ଆଜି ସୋନାଲିସ୍ କିଚେନରେ ମୁଁ ତିଆରି କରିବି ଚିଙ୍ଗୁଡ଼ିର ଏକ ଚଟପଟା ରେସିପି, ଯାହାର ନାଁ ହେଲା ଚିଙ୍ଗୁଡ଼ି ଟମାଟୋ ଚଡ଼ଚଡ଼ି। ଆଉ ଏହା ଖାଇବା ପାଇଁ ଯେତେ ସୁଆଦିଆ, ତିଆରି କରିବା ତାଠୁ ମଧ୍ୟ ଅତି ସହଜ। ନମସ୍କାର, ମୁଁ ସୋନାଲି। ମୋ ଚ୍ୟାନେଲ ସୋନାଲିସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ିର ଏକ ନୂଆ ରେସିପି, ଯାହାର ନାଁ ହେଲା ଚିଙ୍ଗୁଡ଼ି ଚଡ଼ଚଡ଼ି, ଆଉ ଆକୁ ଆପଣ ଭାତ ବା ପଖାଳ ସହିତ ଏଜ୍ ଏ ସାଇଡ୍ ଡିଶ୍ ନେଇପାରିବେ। ଏହି ରେସିପି ପାଇଁ ମୁଁ ଏଇଠି ଛୋଟ ଚିଙ୍ଗୁଡ଼ି ବ୍ୟବହାର କରୁଛି। ଆପଣ ଯଦି ଚାହିଁବେ, ଆ ବଦଳରେ ଚିଙ୍ଗୁଡ଼ି ଶୁଖୁଆ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ତାକୁ କିଛି ସମୟ ପାଣିରେ ଫୁଟେଇକି ଭଲ ଭାବରେ ଧୋଇକି ନେବେ। ଚିଙ୍ଗୁଡ଼ି ମ୍ୟାରିନେଟ୍ କରିବା ପାଇଁ ଆମେ ପ୍ରସ୍ତୁତ କରିବା ବେସର। ଏଇଥିପାଇଁ ମୁଁ ନେଇଛି 10 କୋଲା ରସୁଣ, ସୋରିଷ, ଜିରା, ହଳଦୀ ଗୁଣ୍ଡ, ଚାଉଳ ଏବଂ ତିନୋଟି ଶୁଖିଲା ଲଙ୍କା। କିଛି ପାଣି ଦେଇ ୟାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରି ନେଇଛି। ଏଇଠି ଧୋଇକି ରଖିଥିବା ଚିଙ୍ଗୁଡ଼ିରେ ମୁଁ ଏବେ ଦେବି 1 ଚାମଚ ବେସର। ଆକୁ ବେସରକୁ ମୁଁ ମ୍ୟାରିନେଟ୍ କରିବା ପାଇଁ ବ୍ୟବହାର କରୁଛି। ହାଫ୍ ଟି ସ୍ପୁନ୍ ଲୁଣ ନେଉଛି ଏଠି। ଆପଣ ସ୍ୱାଦ ଅନୁସାରେ ପରିମାଣ ଦେଖିକି ବ୍ୟବହାର କରିବେ। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡର। ଆଇଁଷିଆ ବାସ୍ନା ଯିବା ପାଇଁ ମୁଁ ଏଇଠି ଫାଳେ ଲେମ୍ବୁ ଚିପୁଡ଼ି ନେଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଉଛି। ଭଲ ଭାବରେ ଆକୁ ମିଶାଇ ଦେଉଛି। ଆକୁ 15ରୁ 20 ମିନିଟ୍ ପାଇଁ ଆପଣ ଏମିତି ହିଁ ଛାଡ଼ିଦେବେ। କିଛି ସମୟ ପରେ ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରିକି ଆକୁ ଭଲ ଭାବରେ ଭାଜି ନେବି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆକୁ କିଛି ସମୟ ପାଇଁ ଭାଜି ନିଅନ୍ତୁ। ମଝି ମଝିରେ ଆପଣ ଆକୁ ଏପଟ ସେପଟ କରୁଥାନ୍ତୁ। ଚିଙ୍ଗୁଡ଼ିକୁ ଆପଣଙ୍କୁ ପୁରା ଭଲ ଭାବରେ ଭାଜିବାର ଅଛି। ଆକୁ ପୁରା ଡ୍ରାଏ କରିକି ଭାଜିବାର ଅଛି। ଦେଖନ୍ତୁ, ଏଇଠି ମୋର ଚିଙ୍ଗୁଡ଼ି କେମିତି ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ସବୁତକ ଚିଙ୍ଗୁଡ଼ିକୁ ମୁଁ ଏଇଠି ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଚାଲନ୍ତୁ, ଏହି ଚିଙ୍ଗୁଡ଼ିକୁ ମିଶାଇବା ପାଇଁ ଆମେ ପ୍ରସ୍ତୁତ କରିବା ମସଲା। ଏଇଥିପାଇଁ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ସୋରିଷ ଏବଂ ଜିରାକୁ ନେଇଛି, ଫୁଟେଇ ନେଇଛି ତାକୁ ଭଲ ଭାବରେ। ଦୁଇଟି କଞ୍ଚା ଲଙ୍କା ଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଭଲ ଭାବରେ ଏଇଠି ଭାଜି ନେବା କିଛି ସମୟ ପାଇଁ। ପିଆଜକୁ ବେଶୀ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେନି, ନହେଲେ ଆର ଟେଷ୍ଟ ଜମାରୁ ଭଲ ଲାଗିବନି। ଏବେ ଏଇ ଷ୍ଟେଜରେ ମୁଁ ରଖିଛି କାଟିକି ତିନୋଟି ଟମାଟୋ, ଯୋଉଟାକୁ ଏବେ ଏଇଥିରେ ଆଡ଼୍ କରିନେବି। ଭଲ ଭାବରେ ଟମାଟୋକୁ ପିଆଜ ସହିତ ମିଶେଇକି ଘାଣ୍ଟି ନେଉଛି ଏଇଠି ମୁଁ। ଏଇଠି ମୁଁ ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡର। ଟମାଟୋ ସିଝିଲା ପର୍ଯ୍ୟନ୍ତ ଆପଣ ଆକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଟମାଟୋ ଭଲ ଭାବରେ ସିଝିବା ପାଇଁ ମୁଁ ଏଇଠି କିଛି ପାଣି ଆଡ଼୍ କରୁଛି। ଟମାଟୋ ଭଲ ଭାବରେ ସିଝିବା ପାଇଁ ମୁଁ ଏଇଠି ଆର ଲିଡ୍କୁ ବନ୍ଦ କରି ନେଉଛି। କିଛି ସମୟ ପାଇଁ ଆକୁ ସିଝିବା ପାଇଁ ଦେବି। ଦେଖନ୍ତୁ, ଏଇଠି ମୋର ଟମାଟୋ ପିଆଜ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ପୂର୍ବରୁ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ମୁଁ ଏବେ ଏଇ ମସଲାରେ ଆଡ଼୍ କରିବି। କିଛି ସମୟ ଏପଟ ସେପଟ କରିଦେବି ଆକୁ। ମସଲା ଚିଙ୍ଗୁଡ଼ିରେ ଭଲ ଭାବରେ ଭେଦିବା ପାଇଁ ମୁଁ ଏଇଠି କିଛି ପାଣି ଆଡ଼୍ କରୁଛି। ଏବେ ମୁଁ ଏଇଥିରେ କିଛି କାଟିକି ରଖିଛି ଧନିଆ ପତ୍ର, ତାକୁ ଆଡ଼୍ କରୁଛି। ପୂର୍ବରୁ ଲୁଣ ଯେଉଁ ମୁଁ ବ୍ୟବହାର କରିଥିଲି, ସେଇଟା ଖାଲି ଚିଙ୍ଗୁଡ଼ି ପାଇଁ ଥିଲା। ଏବେ ମୁଁ ମସଲାରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏଇଥିରେ ମୁଁ କିଛି ଗରମ ମସଲା ଆଡ଼୍ କରୁଛି। ଚିଙ୍ଗୁଡ଼ିକୁ ଚଟପଟା ଫ୍ଲେଭର ଦେବା ପାଇଁ ମୁଁ ଏଇଠି ତେନ୍ତୁଳି ନେଇଛି। ଆକୁ ମଧ୍ୟ ଏବେ ଆଡ଼୍ କରିକି ମୁଁ କିଛି ସମୟ ଚଲେଇ ନେଉଛି। ଏବେ ମୁଁ ଏଇଥିରେ ଆଉ କିଛି ପାଣି ଦେବି। ଆକୁ ଭଲ ଭାବରେ କିଛି ସମୟ ପାଇଁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆପଣ ଆକୁ ଆର ଲିଡ୍ ବନ୍ଦ କରି କିଛି ସମୟ ପାଇଁ ମସଲାକୁ ଚିଙ୍ଗୁଡ଼ି ସହିତ ଭେଦିବା ପାଇଁ ଦିଅନ୍ତୁ। କିଛି ସମୟ ପରେ ଆପଣ ଦେଖନ୍ତୁ, ଆର କଲର୍ କେତେ ସୁନ୍ଦର ଦେଖାଯାଉଛି। ଗରମ ଭାତ ଏବଂ ପଖାଳ ସହିତ ଆପଣ ଆକୁ ଖାଆନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଉଛି। ଦେଖନ୍ତୁ, ଏଇଠି ଆମର ପୁରା ଗରମା ଗରମ ଦେଶୀ ଷ୍ଟାଇଲର ଚିଙ୍ଗୁଡ଼ି ଟମାଟୋ ଚଡ଼ଚଡ଼ି ରେଡ଼ି ହେଇଯାଇଛି। ଆପଣମାନେ ଦେଖିଲେ ତ, ଏଇଠି କେତେ ଇଜି ୱେରେ ଆମେ ଏହି ଚଡ଼ଚଡ଼ିକୁ ପ୍ରସ୍ତୁତ କରିଛେ। ରେଗୁଲାର ବେସିସ୍ରେ ମୁଁ ଆକୁ ଘରେ ଯେମିତି ପ୍ରସ୍ତୁତ କରେ, ତାହା ଆପଣମାନଙ୍କ ସହିତ ସେୟାର କରିଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ସେୟାର ବି କରନ୍ତୁ ଆଉ ମୋ ଚ୍ୟାନେଲ ସୋନାଲିସ୍ କିଚେନକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଜି ପାଇଁ ଏତିକି। ଦେଖା ହବା ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।